କୁହନ୍ତି, ଦୁନିଆରେ ଦୁଇ ଟାଇପ୍ର ଲୋକ ଥାଆନ୍ତି। ଗୋଟେ ହେଲା ଇଣ୍ଟ୍ରୋଭର୍ଟ, ଯେଉଁଟା ଆମର ଅନ୍ତର୍ମୁଖୀ, ଆଉ ଗୋଟେ ହେଲା ଏକ୍ସଟ୍ରୋଭର୍ଟ, ଯେଉଁଟାକୁ ଆମର କୁହାଯାଏ ବହିର୍ମୁଖୀ। ଯେଉଁମାନେ ଇଣ୍ଟ୍ରୋଭର୍ଟ ହେଇଥାନ୍ତି, ସେମାନେ କ'ଣ କରନ୍ତି? ସୋସିଆଲ୍ ଗ୍ୟାଦରିଂ ହଉ କି ମ୍ୟାରେଜ୍ ହଉ, ଫଙ୍କସନ୍ ହଉ, ସେ ଜାଗାରେ ମାନେ ଖୋଲିକି ତାଙ୍କ ମନ କଥା କହିପାରନ୍ତିନି। ଆଉ କ୍ୟାମେରା ଦେଖିଲେ ସେମାନେ ବହୁତ ସାଏ ଫିଲ୍ କରନ୍ତି। ମାନେ ନିଜକୁ, ନିଜ ଜିନିଷକୁ ବେଶୀ କାହା ସାମ୍ନାରେ ଏକ୍ସପ୍ରେସ୍ କରିପାରନ୍ତିନି। ନିଜ ଭିତରେ ରିଜର୍ଭଡ ରହିବା ପସନ୍ଦ କରନ୍ତି। ଆଉ କିଛି ଇସ୍ୟୁ ହେଲେ ସେ ଜିନିଷଟା ସେ ତାଙ୍କ ଭିତରେ ହିଁ ରଖିଦିଅନ୍ତି। ଆଉ ବହିର୍ମୁଖୀ ଯେଉଁମାନେ ଥାଆନ୍ତି, ସେମାନେ ତାଙ୍କର ଅପୋଜିଟ୍, ମାନେ ଇଣ୍ଟ୍ରୋଭର୍ଟର ପୁରା ଅପୋଜିଟ୍ ଥାଆନ୍ତି ଏକ୍ସଟ୍ରୋଭର୍ଟ। ମାନେ ମନ ଖୋଲା ମଣିଷ, ଯେଉଁ କୁହନ୍ତିନି, ଯାହା ମନରେ ଆସିବ ତାହା କହିଦେବେ, ସେମିତି। ତ ସେମାନେ ସୋସିଆଲ୍ ଗ୍ୟାଦରିଂରେ ଯାଇକି ସମସ୍ତଙ୍କ ସହିତ ମିଶିପାରିବେ, ମାନେ ରହିପାରିବେ, ଆଉ ମନ ଭିତରେ ମାନେ କିଛି ବି ରଖନ୍ତିନି ସେମାନେ। ମାନେ ବହୁତ, କୁହନ୍ତି ନା, ଓପନ୍ ମାଇଣ୍ଡେଡ଼୍, ଆଉ ବହୁତ ସେ ଭଲ ମିଶାଣିଆ ଛୁଆଟା। ତ ସେମିତି ମୁଁ ବି ଗୋଟେ ଦିନ ଇଣ୍ଟ୍ରୋଭର୍ଟ ଥିଲି। ମୋତେ ବି ଲୋକମାନଙ୍କ ସାମ୍ନାରେ ମାନେ ନିଜକୁ ଏକ୍ସପ୍ରେସ୍ କରିବା ମାନେ ଏତେ ପସନ୍ଦ ନଥିଲା। ତାପରେ ମୋ ଲାଇଫ୍ରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା କେବେ? ଯେତେବେଳେ ମୁଁ +2 ପଢ଼ୁଥିଲି। ମୋ ଭାଇ ମୋତେ ପଚାରିଥିଲା ଯେ, "ଝିଅ, ଏଡ୍ସ ମାନେ କ'ଣ କହିଲୁ?" ତ ସେଇ ଟାଇମ୍ରେ ମାନେ ମୁଁ ବହୁତ ସାଏ ଫିଲ୍ କରେ କି ମାନେ ଏଡ୍ସଟା ଖରାପ ନୁହେଁ, କିନ୍ତୁ ମାନେ ତାକୁ କେମିତି ମୁଁ କହିବି, ସେଇ ଟାଇମ୍ରେ ମୁଁ କହିବି ପାରେନି ଖୋଲିକି ମନ। ତ ମୋ ଭାଇ ମୋତେ ସେଇ ଟାଇମ୍ରେ କହିଲା, "ଝିଅ, ତୁ ଯଦି ସାଇନ୍ସ ପଢ଼ିକି, ପାଠ ପଢ଼ିକି ବାୟୋଲୋଜିରେ ମାନେ ତୁ ମୋତେ କହିପାରୁନୁ ଯେ ଏଡ୍ସ ଜିନିଷଟା କ'ଣ, ତୁ ଲୋକମାନଙ୍କୁ କ'ଣ ବୁଝେଇବୁ ଯଦି ତୋତେ କିଏ ପଚାରିବ ଯେ ଏଡ୍ସ କ'ଣ ବୋଲି?" ତ ସେଇ ଟାଇମ୍ରେ ସେ ବୁଝେଇଲା କି ତୁ ଆଜି କହିପାରୁନୁ, ଆଗକୁ ଗଲେ କେମିତି କହିବୁ ସେଇ ଜିନିଷଟା ଅନ୍ୟମାନଙ୍କୁ? କାହାକୁ କେମିତି ମାନେ ଏଜୁକେସନ୍ ଦେବାକୁ ଚାହିଁବୁ ଯେ ଶିଖେଇବୁ ତାକୁ, ତ କେମିତି କହିବୁ ସେମାନଙ୍କ ସାମ୍ନାରେ? ସେଇ ଜିନିଷଟା ଲାଇଫ୍ରେ ମୋତେ ବହୁତ ଚେଞ୍ଜ କରିଦିଏ କି ଯେ ମୁଁ ଗୋଟେ ଛୁଆ, ମାନେ ମୁଁ ମୋ ଭାଇକୁ ଏଡ୍ସ ବୁଝେଇ ପାରିନଥିଲି। ଝିଅମାନଙ୍କ ମାନେ ମାଇଣ୍ଡରେ ଥାଏ କି ମାନେ ମୁଁ ଯଦି କହିଦେବି, ସେ କ'ଣ ଭାବିବ? ଏଇ ଜିନିଷଟା ଜାଣିବା ଦରକାର ଯେ ଲାଇଫ୍ରେ ନିଜେ ମାନେ କେଉଁ ଜିନିଷଟା ସେମ୍ ଫିଲ୍ କରିବା କଥା ନାହିଁ। ଯେଉଁ ଜିନିଷ ପାଠ ପଢ଼ିଛ, ଯେଉଁ ଜିନିଷ ଭିତରେ ବିଷୟରେ ନଲେଜ୍ ଅଛି, ସେଇ ଜିନିଷଟା ଯଦି କାହାକୁ ଆମେ ସେୟାର କରିକି ତା'ର ଭଲ କରିପାରୁଛୁ, ତାହେଲେ ସେଇଟା କେବେ ଖରାପ ନୁହେଁ।